तांकर खाइला बत हजम न होतिला 15 दिन हेले तांकर देखा ना कि दर्शन नहीं मोटू आहुरी सुधरी मिली बोले कि तथापि भी चिंता करी नहीं कारण देवसभारे बेश्य मन करना रंभा मेनका उर्वशी इतिहास चित्रलेखा अम्बावली ऋतुंबरा हेले मो धंडावाली अंजलि मो आखिरे बिजुली मोठरे महुली तू थोड़े जहाँ को हसी देखी दिए तार डायग्राम जाए बदली कहीं ना मु धंडावाली अंजलि मु कौन सुंदरी नुह अरे केते सुंदरी हेलो अंजलि हेलो मु कहिबी तमे केते सुंदरी अरे जामा व्हाट नॉनसेंस जामा तो मुझसे तुम कथा है भी नहीं मन पका तो आज केते दिन हैला तमे आसी न दे एमिति भूल कले कोन म बंची पारिबी हेलो नाही अंजलि नाही हेलो एमिति परिस्थिति रे पड़ी जाइथिली कहि कि तम पाखकु आसु नथिली एबे मो मामुर वृद्धाश्रम अवगत तापरे मते तांकर बड़ पुओ भली सम्मान देइछंती एई मणिपुर राज्यर अधा भाग संपत्ति देवी बोली कहिछंती एई समय रे जदि मु तम पाखकु चली आसीबी केही जदि देखीदेव सबू छारखार हो जीवलो छारखार हो जीव तब मते भल पाओ ना बाहा हेबनी की कोन सिंदूर देबनी की नाइलो अंजलि नाइ मो मामू राजा सुरेंद्र के शरीर नियम सुंदरी झील को सिंदूर मना सुंदरी झील को बाहा करी आनिले घर काम किछि करिबनी सज सजारे दिन कटई देव से मो निजे राजा हेबा को चाहे ओहो ताहेले एमिति कथा तमको राजा करिबटा निसिपति तो सफल हेलिछि आलो हेइनी कहि कि तुम पाखको आसीछि तमे किछि साहाय्य गले सब किछि संभव हेबो हेलो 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 सेतीरे मोर की पुरी भूमिका आलो आछिलो मो छन छलिया ताहेले सुनो कहिला दिन रे देखेबी तारा गोजब धरा दिन रे देखेबी तारा दिन रे देखेबी तारा गोजब धरा दिन रे देखेबी तारा तमे टिके साहेले तमे टिके साहेले तमे टिके साहेले राज हेबो मोर परा दिन रे देखेबी तारा गोजब धरा दिन रे देखेबी तारा अरे मारी जो कथा टिके सागर को पठाई तुम पासकू अभिनय करी बसाइब ताहाकू सागर को पठाई तुम पासकू अभिनय करी बसाइब ताहाकू कहूची काने तुम गुपत भावे जान कहूची काने तुम गुपत भावे जान बासे प्रसाद पियर बासे प्रसाद पियर तुमे ही मोर सहारा दिन रे देखेबी तारा गोजब धरा दिन रे देखेबी तारा ए
ଛନ ଛନିଆ ତମକୁ ଦିନରେ ତାରା ଦେଖେଇବିଲୋ। ସେ ଶଳା ସାଗରଟା ତମ ପାଖକୁ ଆସୁଛି। ତା ସର୍ବତରେ ନିଶା ଔଷଧ ଦେଇଦେଲେ ପରବର୍ତ୍ତୀ କାର୍ଯ୍ୟଟା ମୁଁ କରିବି। ସେ ଶଳା ସାଗରଟାକୁ ଆମକୁ ଯେମିତି ହେଲେ ବି ବଦନାମ କରିବାର ଅଛି। ଆବଶ୍ୟକ ପଡ଼ିଲେ ସାଗରଟାକୁ ବାହା ହେବାକୁ ପଡ଼ିଲେ ମଧ୍ୟ ତମେ ପଛ ଘୁଞ୍ଚା ଦେବ ନାହିଁ। ঠিক ଅଛି ତମ ପାଇଁ ଆବଶ୍ୟକ ହେଲେ ଏ ଅଞ୍ଜଳି ସାଜିବ କାଳରୁ କାଳ ଲାଗୁଣି। ନାରୀର ନାରୀତ୍ୱକୁ ଭୁଲି ଯାଏ ସୀମା ଉଲ୍ଲଂଘନ କରିବାକୁ ହେଲେ ବି ମୋତେ ଘୁଞ୍ଚିବ ନାହିଁ। କିନ୍ତୁ ମନେ ରଖ ଦେବସଭାରେ ବେଶ୍ୟା ମୂଲକ ନା ରମ୍ଭା ମେନକା ଉର୍ବଶୀ ଇତିହାସର ଚିତ୍ରଲେଖା ପବନି ଋତୁଙ୍ଗରା ହେଲେ ମୋ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଳି ମୋ ଓଠରେ ମହୁଲି। ମୁଁ ଥରେ ଯାହାକୁ ହସି ଦେଖିଦିଏ ତାର ଡାୟଗ୍ରାମ ଯାଏ ବଦଳି। କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି। ମୁଁ କଣ ସୁନ୍ଦରୀ ନୁହଁ? ହ୍ୟାଲୋ, ମୁଁ କହିବି ତମେ ବହୁତ ସୁନ୍ଦରୀ। এই ସୁନ୍ଦରୀ ଅଞ୍ଜଳି ସାଗରର ସିନ୍ଦୁର ପିନ୍ଧି ପତିବର୍ତ୍ତା ପତ୍ନୀ ହୋଇପାରିବନି। ନାମକୁ ମାତ୍ର ସିନ୍ଦୁର ପିନ୍ଧିବ କିନ୍ତୁ ସାଗର ଜୀବନ ନାଟକ ନକ୍ସାକୁ ମୁଁ ବଦଳି ଦେବି। ଆଉ ସେଇଦିନ ଭାବିବ ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ସରିନି ଏ ମହାଭାରତ ଗୋଟିଏ ଦିନର ଯୁଦ୍ଧ ରହିଛି। ଘରେ ଘରେ ଆଜି ମଥୁରାକେ ସାଜି ରାମ ବନବାସ ପୁଟ କରୁଛି। ଚେହେରାଠୁ ବେଶୀ ଚରିତ୍ର ସୁନ୍ଦର ନାରୀ ସମୃତ ନାରୀ ହଲା ହଲ। ସବୁ ସତ କହିଥାଏ ସମୟ ଆଇନା। ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ବୋଧେ ଆପଣ ଅଞ୍ଜଳି? ହେ ଭଗବାନ, ଆପଣ ଆପଣ ଯୁବରାଜ ସାଗର ମହାଶୟ। ଆହା କି ଭାଗ୍ୟ ମୋର। ଆପଣଙ୍କ ପାଦ ଧୂଳି ପଡ଼ି ମୋ କୁଡ଼ିଆ ଘର ପବିତ୍ର ହୋଇଗଲା। ଏ ଅଭାଗିନୀ ନାରୀ ଆପଣ ଏଠି ବସନ୍ତୁ। ଏ ଅଭାଗୀ ନାରୀ ଆପଣଙ୍କୁ କି ସେବା କରିବି ବୋଲି ମନେ ଭାବି ପାରୁନି। କିଛି କରିବା ଆବଶ୍ୟକ ନାହିଁ। ବାସ୍ ତୁମ କଥାରେ ତୁମ ବ୍ୟବହାରରେ ମୁଁ ଅତ୍ୟନ୍ତ ପ୍ରୀତ। ଠିକ୍ ଅଛି, ମୁଁ ଏଠି ବସୁଛି। ଯୁବରାଜ ତାହେଲେ ସର୍ବ ଟିକେ ପିଇ ଦିଅନ୍ତୁ। ନାଇଁ ନାଇଁ, ଥାଉ। ଠିକ କଥା। ଆପଣ ଏତେ ବଡ଼ ଲୋକ, ଆପଣ ମୋ ହାତରୁ ପାଣି ଛୁଇଁବେ କିପରି? ଆପଣଙ୍କ ପାଖରେ ଦେଖି ମୋର ସାମାନ୍ୟ ଜ୍ଞାନ ବି ମୋର ନାହିଁ। ସେଇ ଭୁଲ ପାଇଁ ମୁଁ ଗାଲରେ ବାଡ଼ାଇ ହଉଛି। ମୋତେ କ୍ଷମା କର, କ୍ଷମା କର। ଆରେ ବାବା, ମୁଁ ସେମିତି କିଛି ଭାବୁନି। ଯଦି ତୁମେ ଭାବୁଛ ତାହେଲେ ଦିଅ,
खाली सरबत कहीं आज जहाँ किसी भी देव मु सबू पीबी केवल केवल तुम श्रद्धा पाई ସତ କହୁଛୁ ପରା हाँ ଗରିବ ଦୁଆରେ ଏତେ ବଡ଼ ଲୋକ ଗରିବ ଦୁଆରେ ଏତେ ବଡ଼ ଲୋକ ଆସିଛି ଆଜି କେଡ଼େ ଭାଗ୍ୟ ମୋର ଆସିଛି ଆଜି କେଡ଼େ ଭାଗ୍ୟ ମୋର କି ଦେଇ ସେବା କରିବି ତୁମର କି ଦେଇ ସେବା କରିବି ତୁମର ତୁମେ ହିଁ ଅଟକି ଜଳତି ଠାକୁର ତୁମେ ହିଁ ଅଟକି ଜଳତି ଠାକୁର ସରବତରେ କଣ ମିଶେଇଥିଲ ମୁଁ ସତ କହୁଛି ହଜୁର ମୁଁ କିଛି ଦେଇନି ଖାଲି ଖାଲି ବୁଢ଼ ବେଲା ଆଉଲି ମୋ ମିଶେଇଛି ଆଲୋ ଏତେ ଡରନି ମୁଁ ତୁମକୁ କିଛି କହୁନି ମସ୍ତ ହେଇଛି ମୁଣ୍ଡ ଟିକେ ଟିକେ ଝୁମଝୁମ ହେଇ ବହୁତ ବଢିଆ ଲାଗୁଛି ଯଦି ଅଛି ଆହୁରି ଦିଅ ଆହୁରି ଯଥା ଆଜ୍ଞା ହଜୁର ଏଇ ଆସୁଛି ଏଇ ଗଲି ଆଉ ଆସିନି ଯୁବରାଜ ତାହେଲେ ନିଅନ୍ତୁ ହାସ୍ୟମୟ ପ୍ରେମର ଝରଣା ସୁର ବହିଯା ପ୍ରୀତିର ଝରଣା ଅମୃତ ଭୋଜନେ ତୃପ୍ତ ନୁହେଁ ଆଜି ଦିଆଲୋ ଜର ଆଶ୍ରମ ଓଠରେ ଅମୃତ ବର୍ଷଣ ଅଞ୍ଜଳି ଆସ এই তো আশ্চর্য কথা যুবরাজ মতো দেখি প্রেমরি সতরে পাগল হয়ে গলেনি মোলারি বুঝিলে দেবী ଆଉ ପିକୁଡ଼ି ଗଲେ ରକ୍ତ ପିଉଥିବା ଡାହାଣୀ ଦେବସଭାରେ ବେଶ୍ୟାମର କନ୍ୟା ରମ୍ଭା ମେନକା ଉର୍ବଶୀ ଇତିହାସର ଚିତ୍ରଲେଖା ଅମ୍ବାବାଲି ଋତୁମ୍ବରା ହେଲେ ମୋ ଧନ୍ଦାବାଲି ଅଞ୍ଜଳି ମୋ ଆଖିରେ ବିଜୁଳି ମୋ ଓଠରେ ମହୁ
ମୁଁ ଥରେ ଯାହାକୁ ହସି ଦେଖି ଦିଏ ତାର ଡ୍ରାଇଗ୍ରମ ଯାଏ ବଦଲି କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି ମୁଁ କଣ ସୁନ୍ଦରୀ ନୁହଁ ଆରେ କେତେ ସୁନ୍ଦରୀ ଯୁବରାଜ ତମ କଥାରେ ମୁଁ ରାଜି ତାହେଲେ ଆସ ଆରେ ଆସ चमत्कार, अतिव चमत्कार।